ହ୍ୟାଲୋ ଗାଇଜ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଫାର୍ଷ୍ଟ ଅଫ୍ ଅଲ୍, ସବୁ ପଢ଼ୁଆମାନଙ୍କୁ ହ୍ୟାପି ପ୍ରଥମାଷ୍ଟମୀ ମୋ ତରଫରୁ। ତ ଏଇଟା ମୋର ପ୍ରଥମାଷ୍ଟମୀର ସବୁ ମେକଅପ୍ ଆଉ ଶାଢ଼ୀ ଥିଲା। ତ ଗୋଟେ ଚୁଟକି ମାରିକି ପିନ୍ଧିକି ଚାଲି ଆଇଲି। ଲାଇଫ୍ରେ ତ କେବେ ପିନ୍ଧିନି। ତ ଫାର୍ଷ୍ଟ ମୁଁ ମୁହଁରେ ଟିକେ ଫେସ୍ ମଶ୍ଚରାଇଜର୍ ଆପ୍ଲାଏ କରିଦେଉଛି, କାରଣ ମେକଅପ୍ କରିବା ପୂର୍ବରୁ ମଶ୍ଚରାଇଜର୍ ଲଗାଇବା ନିହାତି ଦରକାର। ତାପରେ ସନସ୍କ୍ରିନ୍ ଲଗେଇ ସାରିକି ମୁଁ ଷ୍ଟ୍ରୋବ୍ କ୍ରିମ୍ ସାଙ୍ଗର ଟିକେ ଫାଉଣ୍ଡେସନ୍ ମିଶେଇକି ମାରିଦେଲି, କାରଣ ଟିକେ ଭଲ ଦେଖାଯିବ। ଆଉ ତାପରେ ଆମେ ଚିକ୍ ଟିଣ୍ଟ ନେଇକି ଗାଲଟାକୁ ଏରକ ଥାପିବା ଯେରକ ପୁରା ଟମାଟର ଭଳିଆ ଦେଖାହବ। ତାପରେ ଷ୍ଟାଇଲ୍ ମାରିକି ଚାଲି ଯାଇଥିଲି କ୍ୟାମେରା ଆଗରେ ଲାଇନର୍ ଲଗେଇବା ପାଇଁ, କିନ୍ତୁ ପାରିଲିନି। ତାପରେ ମୁଁ ଟିକେ ମସ୍କାରା ଆପ୍ଲାଏ କରିଦେଉଛି, ଆଖି ଗୁଡ଼ା ଟିକେ ସୁନ୍ଦର ସୁନ୍ଦର ଦେଖାଯିବ। ତାପରେ ଆମେ ଓଠଟାକୁ ଟିକେ ସେପ୍ ଦେଇଦେବା ଲିପ୍ ଲାଇନର୍ର। ତାପରେ ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି, କାହିଁକି ନା ମେକଅପ୍ କରିସାରିଲା ପରେ ଯଦି ତୁମେ ଲିପଷ୍ଟିକ୍ ନ ଲଗାଉଛ, କି ଲାଭ? ତାପରେ ଟିକେ ଫେସ୍ ସେଟିଂ ସ୍ପ୍ରେ ଆମେ ଏତେ ଲଗେଇବା, ଏତେ ଲଗେଇବା, ଯାହାକି ଆମେ ଚାହିଁପାରିବାନି। ଏଠି ବି ମୋର ସେଇ ଅବସ୍ଥା ହେଲା। ତାପରେ ଟିକେ ମୋର ଶାଢ଼ୀ ଆଉ ବ୍ଲାଉଜ୍ କଲର୍ର ମୁଁ ବେଙ୍ଗଲ୍ସ ଗୁଡ଼ା ପିନ୍ଧିଦେଲି। ଆଉ ମା ଏଠି ମୋତେ ରିଙ୍ଗସ୍ ଗୁଡ଼ା କାଢ଼ିକି ଦେଇଥିଲା, ତାକୁ ମୁଁ ଟିକେ ପିନ୍ଧିକି ଆଙ୍ଗୁଳି ଗୁଡ଼ା ଟିକେ କଙ୍କଡ଼ା ଭଳିଆ କରୁଛୁ। ଆଉ ତାପରେ ଏଇଟା ମୋର ଚକର ଥିଲା, ଯାହାକି ମୋତେ ଆଜି ପିନ୍ଧିବା ପାଇଁ ଦିଆହେଇଥିଲା ପ୍ରଥମାଷ୍ଟମୀ ପାଇଁ। ତ ଚକର ପିନ୍ଧି ପାନ୍ଧିକି ମୁଁ ପୁରା ଫାଇନାଲି ରେଡ଼ି ହେଇଗଲି। ତ ଫୁଲ୍ ଗେଟଅପ୍ଟା ମୋର କେମିତି ଲାଗୁଛୁ, ଦୟା କରିକି ଦୟା କରିକି କମେଣ୍ଟରେ କହିବେ। ନ କହିବେ ଯଦି ଦେଖିବେ, ଜାଣିଛ, ଟିକେ ସୁନ୍ଦର ଫୁଲେଇ ହେଉଛି। ଆଉ ତାପରେ ଏଠି ମା ଖାଇବା ଆଣିକି ମୋତେ ଦେଇ ଦେଇଥିଲା। ଆଜି ବହୁତ ସୁନ୍ଦର ଖାଇବା ହେଇଥିଲା ମୋ ପାଇଁ। ଆଉ ମାମୁଁ ମାଇଁ ବି ଆସିଯାଇଥିଲେ ସେତେବେଳକୁ। ଆଉ ଏଠି ଛୁଆ କହୁଛୁ, "ନାନୀ, ଟିକେ ଚାଲ, ମୋ ଖେଳନାଟା ଟିକେ ସଜାଡ଼ି ଦେବୁ।" ମୁଁ ସେ ଶୁଣିବି ନା ତା କଥା। ତ ଆଜି ପାଇଁ ଏତିକିରେ ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ।